ମାସେ ହେଲାଣି ଆଜ୍ଞା, ରାଲି ଫାଲି ଏମିତି ମାନେ ଆମେ ଏମିତି ହଇରାଣ ହେଉଛୁ ମୁଖ୍ୟମନ୍ତ୍ରୀଙ୍କ ଘର ତୁ ତିନିଟା ଘର ଛାଡ଼ିକିରି ନିଜ ଘରକୁ ଯିବା ପାଇଁ ବି ଦେଖେଇଲେ ବି ପରିଚୟ ପତ୍ର ଦେଖେଇଲେ ବି ଛାଡ଼ୁନାହାନ୍ତି। ଆପଣ ଘରଟା କେଉଁଠି? ମୁଖ୍ୟମନ୍ତ୍ରୀଙ୍କ ଘରଠୁ ତିନିଟା ଘର ଛାଡ଼ିକିରି ଆମେ ଘରକୁ କେମିତି ଯିବୁ? ସବୁଦିନ ଗୋଟେ ସେମିତି ହଇରାଣ ଏମିତି ମାନେ ଆମେ ନିଜେ ପରିଚୟ ବି ଦେଖଉଛୁ ଆମକୁ ଛାଡ଼ନ୍ତୁ, ଆମେ କ'ଣ ଆମେ ମାନେ ଆମେ କ'ଣ ଭଳିଆ ଭାବୁଛନ୍ତି ଲୋକମାନଙ୍କୁ? ସେପଟେ ସେପଟେ ଛକୁ ସେମିତି ଗଲି, ସେପଟେ ସେପଟେ ଅଫିସର ମାନେ ଅଛନ୍ତି ଏମିତି ବ୍ୟବହାର, ଏ ଚାଲ ସିଆଡ଼େ ଚାଲ ସିଆଡ଼େ ଗାଡ଼ିଟା ମାନେ ଆମେ କ'ଣ ଚୋର? ସାଧାରଣ ଲୋକଙ୍କୁ କେମିତି କଥାବାର୍ତ୍ତା କରାଯାଏ ବି ଏମିତି କ'ଣ ଏ କାହା ପାଇଁ ଇରିଟେଟ୍? ପବ୍ଲିକଙ୍କ ଉପରେ ଇରିଟେଟ୍ ହେଉଛନ୍ତି। ହେଇତି ଦେଖୁନାହାନ୍ତି, ମୁଁ ଏପର୍ଯ୍ୟନ୍ତ ମୋ ଡ୍ୟୁଟି ସରିଲା, ଅଫିସ ସରିଲା, ଏୟାରପୋର୍ଟରେ ଡ୍ୟୁଟି ସରିଲା, ଡ୍ୟୁଟି ସରିଲା, ମୁଁ ଏପର୍ଯ୍ୟନ୍ତ ଘରକୁ ଯାଇପାରୁନି, ଏଠି ତ ଚାରି ରାଉଣ୍ଡ ବୁଲିଲାଣି। ଆଜ୍ଞା ଛାଡ଼ୁନାହାନ୍ତି, ଏ ଗେଟ୍ରେ କହନ୍ତି ଯେତେବେଳେ ଯିବା କଥା ସେତେବେଳେ ଯିବ, ମୋତେ କହିଲେ ଯଦି ବାଇକ୍ ଫାଇଟ୍ ଦେବ କାହାକୁ କିଛି କହିବ ତାହେଲେ ତୁମ ପାଇଁ ଅସୁବିଧା ହେବ। କ'ଣଟା ଅସୁବିଧା ଆଜ୍ଞା? ଏଇଠି ଜଣେ ସାର୍ ଅଛନ୍ତି, ସେ ସାର୍ କହନ୍ତି କ'ଣ ପାଇଁ ଆମେ ଆମେ କ'ଣ ଚୋର? ଆଜ୍ଞା ବହୁତ ହଇରାଣ ହେଲୁଣି ଆଜ୍ଞା, ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ହେଉଛି ଏମିତି କେମିତି ଲୋକମାନେ ସାଧାରଣ ଲୋକମାନେ ହଇରାଣ ନ ହୁଅନ୍ତୁ ସେଇ ବ୍ୟବସ୍ଥା କରନ୍ତୁ। ଆଗ ପୋଲିସକୁ ଇନଫର୍ମେସନ୍ ଦିଅନ୍ତୁ, ସାଧାରଣ ଲୋକଙ୍କୁ ହଇରାଣ ଜମା କରନ୍ତୁନି ଦୟାକରିକି, ନହେଲେ ଆମେ ପୁଣି ହଇରାଣ ଆପଣଙ୍କୁ କରେଇବୁ। ସାଧାରଣ ଜନତା କ'ଣ?